ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜୁଲିନା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାର୍ଲରରୁ ଗୋଟେ ବେଳେ ଆସିଲି ଆଉ ଜୋରରେ ଆମକୁ ଭୋକ ଲାଗିଲାଣି। ଟାଇମ୍ ତ ଟିକେ ଲେଟ୍ ହେଲାଣି। ତ ଦୁଇଟା ଆଇଟମ୍ ବନେଇବାର ଥିଲା, ଭେଜ୍ ଆଉ ନନ୍ଭେଜ୍। ମୁଁ ଆଜି ସଣ୍ଡେରେ ନନ୍ଭେଜ୍ ଖାଏ ନାହିଁ, ଇଆଡ଼ୁ ବି ମୁଁ ଚିକେନ୍ ବି ଖାଏ ନାହିଁ। ଝିଅର ବନିଥିଲା ଚିକେନ୍ ଆଉ ମୋର ଛୁଇଁ ଆଳୁ ଟମାଟୋ ତରକାରୀ କରିଦେଇଥିଲି। ତା ଦେହରେ ଦୁଇଟା ବଢ଼ି ପକାଇ ଦେଇଥିଲି। ଏଇଠି ମୁଁ ପ୍ୟାନ୍ ବସେଇ ବଢ଼ିକୁ ଭାଜି କାଢ଼ି ଦେଇଥିଲି। ଦେଇଥିଲି ଫୁଟଣ, ତାପରେ ଆଳୁକୁ ଦେଇ ଭଲ ଭାବରେ କଷି ଦେଇଥିଲି। ଆଳୁ କଷି ହେଇଗଲା ପରେ ଛୁଇଁକୁ ଦେଇ ଦେଇଥିଲି। ଛୁଇଁ ଭଲ ଭାବରେ କଷି ହେଇଗଲା ପରେ ଟିକେ ତାପରେ ମୁଁ ଦେଇଥିଲି ଟମାଟୋ। ଟମାଟୋ ଭଲ ଭାବରେ କଷି ହେଇଗଲା ପରେ ମୁଁ ଦେଇଥିଲି ଯେଉଁ ସୋରିଷ ମସଲା। ସୋରିଷ ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ପାଣି ଦେଇଥିଲି। ତାପରେ ପକାଇ ଦେଇଥିଲି ହଳଦୀ, ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ତରକାରୀ ଟିକେ ଫୁଟିଗଲା ପରେ ମୁଁ ପକାଇ ଦେଇଥିଲି ଭାଜିକି ରଖିଥିବା ବଢ଼ିକୁ। ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଛୁଇଁ ଆଳୁ ବଢ଼ି ବହୁତ ବାସ୍ନା ହେଉଥିଲା ଆଉ ବହୁତ ବଢ଼ିଆ ଭଲ ଲାଗୁଥିଲା ଖାଇବା ପାଇଁ। ଏଇଠି ମୁଁ ବଢ଼ିକି ଦେଇଥିଲି, ଆଉ ଟିକେ କଭର୍ କରି ଆଉ ଟିକେ କଭର୍ କରି ଫୁଟିବାକୁ ଛାଡ଼ି ଦେଇଥିଲି। ଏଇଠି ମୋର ହେଇଯାଇଥିଲା ରେଡ଼ି। ଏଇଠି ମୁଁ ଝିଅର ଆଇଟମ୍ଟା ବନେଇଲି, ଝିଅର ଚିକେନ୍ଟା। ଏଇଠି ମୁଁ ତେଲ ଦେଇଥିଲି, ଆଳୁକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଆଳୁ ଏଇଠି ଭାଜି ହେଇଗଲାଣି, ଆଳୁ କାଢ଼ି ଦେଇଥିଲି। ଦେଇଥିଲି ପିଆଜ। ଏଇଠି ଦେଇଥିଲି ମୁଁ ତେଲରେ କିଛିଟା ଗୋଟା ମସଲା ଦେଇଥିଲି ଆଉ ତେଜପତା ଦେଇଥିଲି। ତାପରେ ଦେଇଥିଲି ପିଆଜ। ପିଆଜ ଟିକେ ଅଧା ଅଧି ଭାଜି ହେଇଗଲା ପରେ ମୁଁ ଏଇଠି ଦେଇଦେଇଥିଲି କଞ୍ଚା ଲଙ୍କା, ମଝିରୁ କାଟିକି ଟିକେ କଟ୍ ଲଗାଇ ଦେଇଥିଲି ଆଉ ପାଞ୍ଚ ଛଅଟା କଞ୍ଚା ଲଙ୍କା ଦେଇ ଦେଇଥିଲି। ତାପରେ ଏଇଠି ଅଦା ରସୁଣ ପେଷ୍ଟ ଦେଇଥିଲି। ତଳୁ ଟିକେ ଲାଗିଯାଉଥିଲା, ମୁଁ ଏଇଠି ଟିକେ ପାଣି ଦେଇଥିଲି। ତାପରେ ଏଇଠି ମୁଁ ପକାଇଥିଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଅଧିକ କରି ଚିକେନ୍ ମସଲା। ଏଠି ମୁଁ ଦେଇଥିଲି କାଶ୍ମୀରୀ ଚିଲି ଟିକେ ଦେଇ ଦେଇଥିଲି। ତାପରେ ଟିକେ ରେଡ଼୍ ଚିଲି ଦେଇଥିଲି, ହଳଦୀ ଦେଇଥିଲି। ସବୁକୁ ଭଲ ଭାବରେ ମିଶାଇ ଦେଇଥିଲି ଆଉ ଭଲ ଭାବରେ କଷି ଦେଇଥିଲି। ତାପରେ ମୁଁ ଏଇଠି ଅଳ୍ପ ଟିକେ ଗରମ ମସଲା ଦେଇଥିଲି, କାହିଁକିନା ମୋତେ ପଛରେ ଟିକେ ଗରମ ମସଲା ଦେବାର ଅଛି। ତ ଏଇଠି ଅଳ୍ପ ଟିକେ ଗରମ ମସଲା ଦେଇଥିଲି ଆଉ ଟମାଟୋ ପକାଇକି ଭଲ ଭାବରେ କଷି ଦେଇଥିଲି। ଟମାଟୋ ମେଲ୍ଟ ହେଇଗଲା ପରେ ମୁଁ ଏଇଠି ଦେଇଥିଲି ଆଳୁକୁ। ଆଳୁକୁ ଟିକେ ଭଲ ଭାବରେ କଷି ଦେଇଥିଲି। ତଳୁ ଟିକେ ଲାଗିଯାଉଥିଲା, ମୁଁ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଆଳୁକୁ ମସଲା ସହିତ କଷି ଦେଇଥିଲି। ତାପରେ ଏଇଠି ପକାଇ ଦେଇଥିଲି ଚିକେନ୍, ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଚିକେନ୍ ଲୁଣ ଦେଲା ପରେ ତା ଦେହରୁ ଟିକେ ପାଣି ବାହାରି ଯାଇଥିଲା। ଏଇଠି ଦେଖନ୍ତୁ, ପୁରା ଶୁଖିଲା ଚିକେନ୍ ମୁଁ ପକାଇଥିଲି ମସଲା ସାଙ୍ଗରେ, ଏଇଠି ଟିକେ ପାଣି ଆସିଗଲାଣି। ଆଉ ଏଇ ପାଣିଟା ପୁରା ଶୁଖା ହେଇଯିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି 2 ମିନିଟ୍ 3 ମିନିଟ୍ରେ ଘୋଡ଼େଇକି ଭଲ ଭାବରେ କଷୁଥାଏ, ପୁଣି ଘୋଡ଼ଉଥାଏ, କଷୁଥାଏ, ପୁଣି ଘୋଡ଼ଉଥାଏ। ଏଇ ପାଣିଟା ଯେତେବେଳେ ଶୁଖିଲା ହେଇଗଲା ତାପରେ ଯାଇକି ପାଣି ଦେବେ, ନହେଲେ ଏଇ ପାଣିଟା ରହିଲେ ତା ଦେହରେ ପାଣି ଦେଇଦେଲେ ଚିକେନ୍ଟା ଆଇଁଷିଣିଆ ସ୍ମେଲ୍ଟା ରହିବ, ଭଲ ଲାଗିବନି। ଏଇଠି ଚିକେନ୍କୁ ଭଲ ଭାବରେ ମସଲା ସହିତ କଷି ଦେଇଥିଲି। ଏଇଠି ପୁରା ଶୁଖା ହେଇଗଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ତାପରେ ଏଇଠି ମୁଁ ଦେଇଥିଲି ଗରମ ପାଣି। ଚିକେନ୍ ଗରମ ପାଣି ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଗରମ ପାଣି ଦେଲେ ବହୁତ ଭଲ ଲାଗେ। ଆଉ ଜମା ଥଣ୍ଡା ପାଣି ଦେଲେ ଜମା ଟେଷ୍ଟ ଏତେ ଭଲ ଆସିବନି। ସେଥିପାଇଁ ମୁଁ ଏଇଠି ଗରମ ପାଣି ଆଡ଼୍ କରିଥିଲି। ଗରମ ପାଣି ଆଡ଼୍ କରିକି ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଚିକେନ୍ ତ ମୋର ଅଲରେଡ଼ି ସିଝି ଯାଇଥିଲା, ଆଳୁ ବି ଅଧା ଅଧି ସିଝି ଯାଇଥିଲା, ଚିକେନ୍ ବି ସିଝି ଯାଇଥିଲା। କେବଳ ଗ୍ରେଭି ପାଇଁ ଯେତିକି ପାଣି ସେତିକି ମୁଁ ଦେଇଥିଲି। ତାପରେ କଭର୍ କରି ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଏଇଠି ମୋର ତରକାରୀ ହେଇ ଆସିଥିଲା। ଆଳୁ ଚେକ୍ କରିଥିଲି, ଆଳୁ ସିଝି ଯାଇଥିଲା ଆଉ ଚିକେନ୍ ତ ଆଗରୁ ସିଝି ଯାଇଥିଲା। ତାପରେ ଏଇଠି ମୁଁ ଗରମ ମସଲା ଆଡ଼୍ କରିଥିଲି। ଗରମ ମସଲା ଆଡ଼୍ କରିକି ଆଉ 2-3 ମିନିଟ୍ ଫୁଟେଇ ଦେଇଥିଲି। ତାପରେ ଏଇଠି ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ତା ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଦେଇ ଦେଇଥିଲି। ଏଇଠି ରେଡ଼ି ହେଇଯାଇଛି ଚିକେନ୍ ଝୋଳ। ମୁଁ ତ ଚିକେନ୍ ଝୋଳ ଖାଇ, ମୁଁ ତ ଖାଇନି, ତା ଟେଷ୍ଟ ଝିଅ କହିଲା। ଝିଅ କହିଲା କି A1 ହେଇଛି ଆଉ ଟେଷ୍ଟ ପୁରା ଏ ପ୍ଲସ୍ ହେଇଛି। ତ ଯାହା ବି ହଉ ସେ ତ ଖାଇଲା। ମୁଁ ଏଇଠି ତା ପାଇଁ ସର୍ଭ କରିଦେଇଥିଲି। ଏଇଠି ମୋର ଛୁଇଁ ଆଳୁ ଝୋଳ ଟମାଟୋ ନେଇ ଆସିଥିଲି ଆଉ ଭାତ ନେଇ ଆସିଥିଲି। ଆଉ ପାର୍ଲରରୁ ଆସି ଲେଟ୍ରେ ତ ଆସିଲୁ, ବେଶୀ କିଛି ଆଇଟମ୍ ବନେଇ ହେବନି। ଗୋଟେ ଗୋଟେ ଆଇଟମ୍ କରି ତାର ଟିକେ ନନଭେଜ୍ ଥିଲା ସେ ଖାଇଲା, ଆଉ ମୋର ସାଧା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ ନୂଆ ରେସିପି ସହିତ। Bye bye, love you all.